ନମସ୍କାର, ହର ହର ମହାଦେବ। ଶ୍ରାବଣ ମାସ ଆସିଲେ ପ୍ରଭୁ ମହାଦେବଙ୍କ ଭକ୍ତମାନେ ଭକ୍ତି ଓ ଶ୍ରଦ୍ଧା ସହିତ ବିଭିନ୍ନ ଶୈବପୀଠକୁ ଯାଇ ଜଳାଭିଷେକ କରିଥାନ୍ତି। ଏହି ପବିତ୍ର ଯାତ୍ରାରେ ଆମର ଭକ୍ତି ସହିତ ପରିବେଶ ପ୍ରତି ଦାୟିତ୍ୱ ମଧ୍ୟ ରହିବା ଆବଶ୍ୟକ। ଯେଉଁ ଗଡ଼ୁରେ ଆପଣ ଜଳ ଉଠାଉଛନ୍ତି, ଦୟାକରି ପ୍ଲାଷ୍ଟିକ୍ ଗଡ଼ୁ ବ୍ୟବହାର କରନ୍ତୁ ନାହିଁ। ଏହା ବଦଳରେ ମାଟି ପାତ୍ର, ପିତ୍ତଳ ପାତ୍ର କିମ୍ବା ଦୀର୍ଘ ଦିନ ବ୍ୟବହାର କରୁଥିବା ଗଡ଼ୁ ନିଅନ୍ତୁ। ଆପଣଙ୍କର ଏହି ଛୋଟିଆ ପଦକ୍ଷେପ ପରିବେଶକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବାର ବଡ଼ ଭୂମିକା ନେବ। ବାହୁଙ୍ଗି ସଜାଇବା ସମୟରେ ଯଥାସମ୍ଭବ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ। ସାଜସଜ୍ଜା ପାଇଁ କପଡ଼ା, କାଗଜ, ପ୍ରାକୃତିକ ଫୁଲ ଓ ଅନ୍ୟ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରନ୍ତୁ। ଜଳାଭିଷେକ କରିସାରିଲା ପରେ ବାହୁଙ୍ଗିରେ ଲାଗିଥିବା ପ୍ଲାଷ୍ଟିକ୍ ଓ ବର୍ଜ୍ୟବସ୍ତୁକୁ ମନ୍ଦିର, ନଦୀ, ନାଳ କିମ୍ବା ରାସ୍ତା କଡ଼ରେ ଫିଙ୍ଗନ୍ତୁ ନାହିଁ। ସେଗୁଡ଼ିକୁ ସଂଗ୍ରହ କରି ଠିକ୍ ସ୍ଥାନରେ ରଖନ୍ତୁ। ଭକ୍ତି ଆମ ମନକୁ ପବିତ୍ର କରେ ଆଉ ସ୍ୱଚ୍ଛତା ଆମ ପରିବେଶକୁ ମଧ୍ୟ ପବିତ୍ର କରେ। ଆମେ ଯଦି ଭାବିବା ଯେ ମୁଁ ଜଣେ ହୋଇ ମଧ୍ୟ ଗୋଟିଏ ବର୍ଜ୍ୟ କମାଇବି, ତେବେ ଲକ୍ଷ ଲକ୍ଷ ଲୋକ ଭକ୍ତ ମିଶି ଅନେକ ବର୍ଜ୍ୟ କମାଇ ପାରିବେ। ଆସନ୍ତୁ, ଏହି ଶ୍ରାବଣରେ ମହାଦେବଙ୍କ ଜଳାଭିଷେକ ସହ।